ପିଆଜ ଦର ଯେତେବେଳେ 100 ଟପିଲା ସେତେବେଳେ କେନ୍ଦ୍ର ଉପରେ ଚାପ ପକାଇଲେ ରାଜ୍ୟ। ଆଉ ଏବେ ବିଦେଶରୁ ପିଆଜ ଆମଦାନୀ ପରେ ଓଡ଼ିଶା ସମେତ କିଛି ରାଜ୍ୟ ପିଆଜ ନେବାକୁ ଧରାଛୁଆଁ ଦେଉନାହାନ୍ତି। ପିଆଜ ଦର 150 ଛୁଇଁଥିବା ବେଳେ କେନ୍ଦ୍ରକୁ ଓଡ଼ିଶା ମାଗିଥିଲା 100 ମେଟ୍ରିକ୍ ଟନ୍ ପିଆଜ। ସେହିପରି ବିଭିନ୍ନ ରାଜ୍ୟର ଚାପ ପଡ଼ିବା ପରେ କେନ୍ଦ୍ର ସରକାର ଇଜିପ୍ଟ ଓ ତୁର୍କୀରୁ ମଗାଇଥିଲେ ପିଆଜ। ହେଲେ ପିଆଜ ଭାରତରେ ପହଞ୍ଚିବା ପରେ ଏବେ ରାଜ୍ୟଗୁଡ଼ିକ ନେବା ପାଇଁ ଅରାଜି ହେଉଛନ୍ତି। ଏହାକୁ ନେଇ ଗତ ମଙ୍ଗଳବାର ଦିନ କ୍ୟାବିନେଟ୍ ସଚିବ ଅରାଜି ହେଉଥିବା ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି। ପିଆଜ କେଜି ପିଛା 49 ଟଙ୍କାରୁ 58 ଟଙ୍କା ମଧ୍ୟରେ ଦେବାକୁ ପ୍ରସ୍ତାବ ଦେଇଛନ୍ତି। ତଥାପି ଓଡ଼ିଶା, ହରିୟାଣା, ମହାରାଷ୍ଟ୍ର, ଆସାମ, କର୍ଣ୍ଣାଟକ ଆଦି ରାଜ୍ୟ ପିଆଜ କିଣିବାକୁ ଅମଙ୍ଗ ହେଉଥିବା କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରଣାଳୟ କହିଛି। हमने कहा था कि प्याज जो है वो आयात हम करेंगे और दिसंबर 15 दिसंबर से आना शुरू हो जाएगा और प्याज हमारे आया हुआ भी है। राज्य सरकार से बार बार हम लोग कह भी रहे हैं। राज्य सरकार ने पहले डिमांड भी रखा था, फिर बाद में मालूम हुआ कि जो है वो पीछे हट रहे हैं। एबे ओडिसा बाजार रे प्याज केजी पिछा 60 टंका रु 70 टंका रही छि, किंतु केंद्र एहाठारु मध्य कम दर रे जोगाण करूथिले मध्य ओडिसा विदेशी प्याज आनिबा को नाराज। गोटी पटे प्याज उत्पादन वृद्धि पाइबारे लागि छि, अन्य पटे बाहर राज्य रु ओडिसा प्याज आमदानी मध्य बढ़ि छि, फल रे बाजार रे दर कम रही छि। ए परिस्थिति रे विदेश रु आसुथिबा प्याज को लोके किणु नाहंती बोली विभागीय मंत्री कहिसेंती। ପିଆଜ ବି ଲୋକ କିଣିଲେ ଲୋକ କିଣିବା ଦରକାର ନା, ପିଆଜ ବି ଲୋକ କିଣିଲେ ଲୋକ କିଣିବା ଦରକାର ନା। ପ୍ରଶ୍ନ ଉଠୁଛି ଏବେ ବିଦେଶୀ ପିଆଜ କ'ଣ ହେବ? ରାଜ୍ୟ ସରକାର ଯଦି ନେବେ ନାହିଁ ମଗାଉଥିଲେ କାହିଁକି? ଏଭଳି ପ୍ରସଙ୍ଗରେ ଆଗକୁ ରାଜ୍ୟ ପ୍ରତି କେନ୍ଦ୍ରର କି ଆଭିମୁଖ୍ୟ ରହିବ?